ସରକାର ଯାହା କୁହନ୍ତୁ ନା କାହିଁକି, ବର୍ତ୍ତମାନ ଅନ୍ତତଃ ସରକାରଙ୍କର ଦାୟିତ୍ୱ ସାଧାରଣରେ ଘୋଷଣା କରିକିରି କହିବା କଥା ଯେ ୟାଙ୍କ ନାଁରେ ଏଇଆ ପ୍ରୋସିଡ଼ିଂସ୍ ଅଛି, କେସ୍ ବନ୍ଦ ହେଇନାହିଁ, ଇନକ୍ୱାରି ଏବେ ମଧ୍ୟ ଚାଲୁ ରହିଛି, ଭବିଷ୍ୟତରେ କ'ଣ ହେବ ସେ ପ୍ରକାର ନିଷ୍ପତ୍ତି କରାଯାଇ ନାହିଁ, ତାପରେ ବି ଆମେ ଏଇ ନିୟମ ଅନୁସାରେ ତାଙ୍କୁ ଦେଇଛୁ। ଯଦି ସରକାର ଏକଥା କହନ୍ତେ, ତାହେଲେ ତ ଅନ୍ତତଃ ସରକାରଙ୍କର ନୀତି ସାଧାରଣରେ ସ୍ପଷ୍ଟ ହୁଅନ୍ତା, ସମସ୍ତେ ଜାଣନ୍ତେ ହଁ ଏଇ କାରଣ ଯୋଗୁଁ ଦେଇଛନ୍ତି। ଶାସନକୁ ଆସିଲା ପରେ କିଛି ନା କିଛି ନିୟମ ଦେଖେଇ ଯଦି ପୁଣି ତାଙ୍କୁ ଚାକିରିରେ ଯୋଗ ଦେବା ପାଇଁ ସୁଯୋଗ ଦେଇଛନ୍ତି, ତାହେଲେ ସରକାରଙ୍କ ଭାବମୂର୍ତ୍ତି ଏଥିରେ କୁଆଡ଼େ କ'ଣ ହେବ ସାଧାରଣ ଲୋକଙ୍କ କଥାରେ? ଆଜିକା ଦିନରେ ମଧ୍ୟ ଓଡ଼ିଶାରେ ଯେତେ IAS officer ଅଛନ୍ତି, ଯେଉଁ ବଡ଼ ବଡ଼ ପଦପଦବୀରେ ଅଛନ୍ତି, IPS officer ବଡ଼ ବଡ଼ ପଦପଦବୀରେ ଅଛନ୍ତି, କିଏ ମନା କରିପାରିବ ସେମାନଙ୍କ ଘରେ ଏଇ ତଳିଆ କର୍ମଚାରୀ ଯାଇକିରି ତାଙ୍କର ଘରୋଇ କାମରେ ନିୟୋଜିତ ନାହାନ୍ତି ବୋଲିକିରି କିଏ ଅସ୍ୱୀକାର କରିପାରିବ? ଏ ପ୍ରସଙ୍ଗ ଅତୀତରେ ମଧ୍ୟ ଉଠିଛି, ଆନ୍ଦୋଳନାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଯେଉଁ କଥାକୁ ପୁଣି ସେଇ କଥା, ପରିସ୍ଥିତି କ'ଣ? ଆମେ ଯେଉଁ ବ୍ୟବସ୍ଥାର ବହୁତ ସମୟରେ ଦୋଷ ଦେଉ, ସବୁ କଥା ସବୁ ଘଟଣା ଅପ୍ରୀତିକର ପରିସ୍ଥିତି କିଛି ହେଇଗଲେ, କିଛି ଦୁର୍ଘଟଣା କେଉଁଠି ହେଇଗଲେ, କିଛି ଅଘଟଣ କେଉଁଠି ହେଇଗଲେ, କିଛି କିଏ ଧରା ପଡ଼ିଗଲେ, ଆମେ ସମସ୍ତେ କ'ଣ କହୁ ନା ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି। ବ୍ୟବସ୍ଥା ତ ଏଇ ବ୍ୟବସ୍ଥା କହିଲେ ଯେଉଁମାନେ ସମସ୍ତେ ବ୍ୟବସ୍ଥାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବ୍ୟବସ୍ଥାକୁ ଚଲାଉଛନ୍ତି। କିନ୍ତୁ ବ୍ୟବସ୍ଥାକୁ ଚଲାଇବାକୁ ଯାଇ ଯଦି ଏଇଭଳି ଭାବରେ ନିଷ୍ପତ୍ତି ନିଆଯାଏ, ତାହେଲେ ଲୋକେ ନିଶ୍ଚିତ ପ୍ରଶ୍ନ କରିବେ। ଆମେ ଆଗକୁ କେବଳ ଦେଖିବାକୁ ବାକି ରହିଲା ଚକମାଙ୍କର ଭବିଷ୍ୟତ କ'ଣ ହେବ। ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରହୁଛନ୍ତି ଯେଉଁ ନିଷ୍ପତ୍ତି ବର୍ତ୍ତମାନ ପାଇଁ ନେଇଛନ୍ତି, ନା ସେଥିରେ କିଛି ପରିବର୍ତ୍ତନ କରୁଛନ୍ତି?